ପାଖେଇ ଆସୁଛି ପାର୍ବଣ ଋତୁ, ହାତରୁ ସରି ସରି ଆସୁଛି ସମୟ। ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ପାଇଁ ପ୍ରସ୍ତୁତି ଜାରି ରହିଛି। ଚୌଦ୍ୱାର ଅଞ୍ଚଳରେ ଶିଳ୍ପୀଙ୍କୁ ମୃଣ୍ମୟୀ ମୂର୍ତ୍ତି ନିର୍ମାଣରୁ ଅବସର ମିଳୁନାହିଁ। ମାଟି, ଛଣ, କାଠ, ବାଉଁଶ, ସୁତୁଲି ଓ ରଙ୍ଗ ବ୍ୟବହାର କରି ମୂର୍ତ୍ତି କାରିଗର ଗଢ଼ୁଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। ଚୌଦ୍ୱାର ଅଞ୍ଚଳରେ 5ରୁ ଅଧିକ ମୂର୍ତ୍ତି ପ୍ରସ୍ତୁତି ଶିବିରର ପ୍ରସ୍ତୁତ ମୂର୍ତ୍ତିର ସ୍ୱତନ୍ତ୍ର ଚାହିଦା ରହିଛି। ଏଠାରୁ କଟକ, ଭୁବନେଶ୍ୱର, ଢେଙ୍କାନାଳ ଓ ଯାଜପୁର ଭଳି ଅନେକ ଜିଲ୍ଲାକୁ ମୂର୍ତ୍ତି ଯୋଗାଣ ହୋଇଥାଏ। କୌଳିକ ବୃତ୍ତିକୁ ବଜାୟ ରଖିବା ସହିତ ନିଜ ଭିତରେ ଥିବା କଳା ନିପୁଣତାକୁ ରୂପ ଦେବାରେ ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି ଶିଳ୍ପୀ। ପର୍ବପର୍ବାଣି ଏଇ ଗଣେଶ ପୂଜାର ଯେବେ ବି ଷ୍ଟାର୍ଟ ହୁଏ, ଆମ କାମ 2 ମାସ ଆଗରୁ ବି ଷ୍ଟାର୍ଟ ହୋଇଯାଏ। ବହୁତ ଖୁସି ବି ଲାଗେ। ତାପରେ ପୂଜା ମଣ୍ଡପରେ ଭଗବାନ ଯେତେବେଳେ ପୂଜା ପାଆନ୍ତି, ସେଥିରେ ବି ବହୁତ ଆନନ୍ଦିତ ଲାଗେ ଦେଖିକିନା ପୂଜା ମଣ୍ଡପରେ ଠାକୁରଙ୍କୁ। ମୂର୍ତ୍ତି ମୋର 10-12 ବର୍ଷ ହେଲା ଆରମ୍ଭ କରି କରୁଛି, ଶିଖିକିନା ବାହାରୁ ଶିଖିଥିଲି, ଏଠି ଆମର ଗୁରୁ ଅଛନ୍ତି, ଗୁରୁଙ୍କଠୁ ଶିଖିକିନା କାମ ଆୟୋଜନ କରି ଚାଲିଛି। ଏଇଟା ତ ଆମର କୌଳିକ ବୃତ୍ତି, ଯେହେତୁ ଏଇଟା ସିଜିନ୍ କାମ, ଗଣେଶ ରଥଯାତ୍ରା ପରଠୁ କାମ ଆରମ୍ଭ ହୁଏ। କାମ ଆରମ୍ଭ ହୋଇସାରିଲା ପରେ କାର୍ତ୍ତିକ ସ୍ୱର ଯାଏଁ ଶେଷ ହୁଏ। ତାର ଭିତରେ ଯାହା କାମ ଚାଲେ ସବୁ ହୁଏ, ସବୁ ଡିଜାଇନର ଲୋକ ଯେକୌଣସି ଡିଜାଇନର ଫଟୋ ଦିଅନ୍ତି ସେଇ ଅନୁସାରେ ରେଟ୍ ଅନୁସାରେ କାମ ହୁଏ, ଆଉ ଗଣେଶ ହୁଏ, ଖୁଦୁରୁକୁଣୀ ହୁଏ, ବିଶ୍ୱକର୍ମା ହୁଏ। କାମ ଆମର 2 ମାସ ହେଲା କାମ ଆରମ୍ଭ ହେଲାଣି। ହାରାହାରି 25ଟା କ୍ଲବ୍ର କାମ ଆମେ ନେଇଛୁ, କଟକ, ଚୌଦ୍ୱାର, ଭୁବନେଶ୍ୱର ସବୁ ମିଶିକିନା ଅଛି। ଗଣେଶ କାମ ଚାଲିଛି, ଗଣେଶ ପରେ ପୁଣି ଦଶହରା, ଦୁର୍ଗାପୂଜା କାମ ଅଛି, ଲକ୍ଷ୍ମୀ ପୂଜା କାମ ଅଛି। ଘୋଷଯାତ୍ରାରୁ ଆରମ୍ଭ ହୋଇଥାଏ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ଖୁଦୁରିକୁଣୀ, ବିଶ୍ୱକର୍ମା, ଶ୍ରୀ ଗଣେଶଙ୍କ ମୂର୍ତ୍ତି ପ୍ରସ୍ତୁତି ପାଇଁ ଶିଳ୍ପୀ ମାଟି ଅନୁକୂଳ ସହିତ ଖାଡ଼ମା ପ୍ରସ୍ତୁତ କରିଥାନ୍ତି। ପରେ ନଡ଼ା ବନ୍ଧା ସହିତ ଏକ ମାଟିଆ, ଦୋ ମାଟିଆ ପରେ ଖାଡ଼ି ଓ ରଙ୍ଗ ଦେଇ ମୂର୍ତ୍ତି ପ୍ରସ୍ତୁତ ହୋଇଥାଏ। ଚୌଦ୍ୱାର ଅଞ୍ଚଳର ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ଏହାକୁ ବୃତ୍ତି ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପାର୍ବଣ ଋତୁ ପରେ କାର୍ତ୍ତିକ ପୂର୍ଣ୍ଣମୀ ଯାଏ ଶିଳ୍ପୀ ପରିବାର ଦୁର୍ଗା, ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ, କାଳୀ ଓ କାର୍ତ୍ତିକେଶ୍ୱର ଆଦି ମୂର୍ତ୍ତି ପ୍ରସ୍ତୁତ କରିଥାନ୍ତି। ଅନ୍ୟ ସମୟରେ ହାଣ୍ଡି ମାଠିଆ, ମନ୍ଦିର ରଙ୍ଗ କାମ କରି ଗୁଜୁରାଣ ମେଣ୍ଟାଇଥାନ୍ତି କାରିଗର ପରିବାର। କାମ ନିହାତି 2.5 ମାସ ହେଲାଣି କାମ ଚାଲିଛି, ରଥା ପୂର୍ବରୁ କାମ, ମାଟି କାମ ଚାଲିଛି କାମ। ପିଲା ବି ଜୋରସୋର ନାଗିଛନ୍ତି, ବହୁତ ବି ପରିଶ୍ରମ ପିଲା ବି କଲେଣି, ଦିନ ରାତି ଏଇଠି ନାଗିକିରି ରହିଛନ୍ତି, କାମ କରୁଛନ୍ତି। ତାହେଲେ ଲୋକ ନେଇକିରି ଏଠି ଯାଆନ୍ତି, ଯେ ପ୍ରଶଂସା କରିକି ଯାଆନ୍ତି ଯେ ମୂର୍ତ୍ତିଟା ଭଲ, ସେତେବେଳେ ଆମ ମନଟା ଏତେ ଖୁସି ଲାଗେ ଯେ ଆମ ପରିଶ୍ରମର ଫଳଟା ଆମକୁ ମିଳିଯାଇଛି। ତଥାପି 10-12 ବର୍ଷ ହେଲାଣି କାମ ଚାଲିଛି ଏଠି। ହଁ, ହେଇଛି ଏ ବର୍ଷ 30-35 ଖଣ୍ଡ ମୂର୍ତ୍ତି ହେଇଛି, ଆଉ ସବୁ ବର୍ଷ ଏମିତି ହୁଏ। ଆମେ ତ ରଥଯାତ୍ରା ପରେ କାମ ଷ୍ଟାର୍ଟ କରୁ, 2-2.5 ମାସ ଲାଗିଛି, 2.5 ମାସ ଭିତରେ ଆମେ କାମ କମ୍ପ୍ଲିଟ୍ କରି ମାନେ ଗୋଟେ ଦିନରେ ସବୁ ଡେଲିଭରି ଦିଆ ହୁଏ। ଆଉ ଗୁଣ୍ଡୁଚାରୁ ଆରମ୍ଭ ହୁଏ, ଆଉ ଘୋଡ଼ିଆ ହରିଆ ବାଡ଼ା ହୁଏ, ନଡ଼ା ବନ୍ଧା ହେବ, ତାପରେ ଏକମାଟିଆ ହେବ, ଦୋମାଟିଆ ହେଇକିନା ତାପରେ ଖଡ଼ି ହେଇକିନା ରଙ୍ଗ ଚାଲିବ। ଆଉ ରହିଲା ତ ଆମ ହାତରେ ଆଉ ରହିଲା 10-8 ଦିନ ଭଳିଆ ରହିଲା, ତା ଭିତରେ ଆମେ ମୂର୍ତ୍ତି କାମ ସବୁ ଜିନିଷ ସାରି ସୁରିକିନା ଅଧା ଅଧି କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକେ ଟିକେ ଅଛି କାମ ସବୁ ସରିଲେ ମୂର୍ତ୍ତି ତାପରେ ଷ୍ଟେଜ୍କୁ ସବୁ ଯିବ, ସେଠି ପୂଜା ହେଲେ ଆମକୁ ଟିକେ ପଇସା ହୁଏ ବର୍ଷ ସାରା ଚଳିଯାଉ। ହଁ, ଭଗବାନ ଦୟାରୁ ଯାହା ଯେତିକି ହୁଏ ପରିବାର ସବୁ ଠିକ୍ଠାକ୍ ଚାଲେ। ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ପ୍ରଶଂସା କାରିଗରଙ୍କୁ ଯୋଗାଉଛି ପ୍ରେରଣା। ଶିଳ୍ପୀ ହାତର ଯାଦୁକରୀ ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛି ମୂର୍ତ୍ତି। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।